नमस्कार मु मिसेस नायक आपण मानक स्वागत करुच्ची आम यूट्यूब चैनल मिस्टर एंड मिसेस नायक्स फैमिली। आज हूँ सुदशा व्रत आसतु देखा आम घरे सुदशा व्रत केमती पालन हो। देखु आम ठाकुर घर आगे ठाकुर पाखु दब ना आगे आगे ठाकुर पाखु एठी आमर खटुली बसिबो एठी पूजा हबो। वर्तमान एठी मु झटी पकेबी एठी पद्म फूलर झटी पकेबी। बापा क्षीर नहीं आसले ना पूजा पाई सब सामग्री रेडी हो सारे आसतु देखिए।
ଏଇ ଦେଖନ୍ତୁ ଏଥିରେ 10 ରକମ ଫଳ, 10 ରକମ ଫୁଲ, ପଞ୍ଚାମୃତ, ପଞ୍ଚୁବର୍ଣ୍ଣୀ, ଏଥିରେ ଦୁବକୁଳି ପତ୍ର, ଏଇଠି ଆମର ପୂଜା ହବ। ଏଠି ସୁଦଶା ବ୍ରତ ବହି, ଖଟୁଲି, ଘଟ ସ୍ଥାପନା ସରିଛି। ଏଠି ଗୁଆକୁ ହେଉଛି ଗୁଆକୁ ପ୍ରଥମେ କଞ୍ଚା କ୍ଷୀର, ଗନ୍ଧା, ହଳଦୀ ଆଉ ଆମର ଗଙ୍ଗା ଜଳରେ ଧୋଇ ଦିଆଗଲା। ତାପରେ ଏଥିରେ ଘିଅ, ସିନ୍ଦୁର, ଚନ୍ଦନ ଲଗେଇ ତାକୁ ଏଠି ଶୁଖିବା ପାଇଁ ରଖାଯାଇଛି। ବର୍ତ୍ତମାନ ମୁଁ ପିଠା ପାଇଁ ପୁର କରିବି। ଏଥିରେ ପିଠା ଭୋଗ ଲାଗିବ। ବର୍ତ୍ତମାନ ପିଠା ପାଇଁ ପୁର ପ୍ରସ୍ତୁତି ହେବ। ଏଠି ପୁର ପ୍ରସ୍ତୁତି ଚାଲିଛି। ଏଥିରେ ଚିନି, ନଡ଼ିଆ କୋରା, ଗୁଜୁରାତି, ଅଦା ପକାଇକି ପୁର ପ୍ରସ୍ତୁତ କରୁଛୁ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ତୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ବିସ୍ମୟ ହଇଲା ଚାରି ଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା, ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା, ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ ହୋଇଗଲା, ହେତୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବହିଲା, ମୃଗୟା ବିନନ୍ଦେ ନଳ ବନ।
ପାଇଁ ପୂଜା ସରିଲା।